ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ପହଞ୍ଚି ଯାଇଛି ମଟନ୍। ମଟନ୍କୁ ମୁଁ ଧୋଇ ଦେଇଛି ଆଉ ଦେଖନ୍ତୁ, ଗୋଟେ ବଡ଼ ପିସ୍ ଚର୍ବି ଥିଲା। ଦେଖିକି ଭଲ ଲାଗିଲା, ଖୁସି ଲାଗିଲା ବଡ଼ ପିସ୍ ଚର୍ବିଟେ ଥିବାରୁ। ମୁଁ ଧୋଇ ଦେଇକି ସେଥିରେ କିଛିଟା ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ପକାଇକି ଗୋଳେଇକି ରଖିଦେଇକି ଥିଲି। ତାପରେ ମୁଁ ମସଲା କଷେଇବା ଆରମ୍ଭ କରିଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତାପରେ ଇଏ ଦେଖନ୍ତୁ, ମସଲାରେ କଷାଟା ପୁରା ହେଇଗଲାଣି। ମୁଁ ମଟନ୍ ବି ପକାଇ ଦେଇଥିଲି। ମସଲା ସହିତ କଷା ବି ଟିକେ ମୁଁ 45 ମିନିଟ୍ରୁ ଗୋଟେ ଘଣ୍ଟା ପକାଏ। ତାପରେ ଯେତେବେଳେ ସିଟି ଲଗାଏ, ତା ଟିକେ ପୂର୍ବରୁ ମଟନରେ ସେଇ ଚର୍ବି ଆଉ ଗୋଟା ରସୁଣ, ଆଳୁ ପକାଇକି ସିଟି ଲଗାଏ। ସିଟି ଆସିଯାଇଛି ଆଉ ଆମେ ଅପେକ୍ଷା କରୁଛୁ କେତେବେଳେ ସିଟି ଆସିକି ମାରିବ ଆଉ ଆମେ ଖାଇବୁ। ସିଟି ଦେଖିକି କରି କହୁଛି ଉଁ ଉଁ, ମାନେ ଏଇଟା କ'ଣ ଗୋଟେ ସାଉଣ୍ଡ ହେଉଛି, ତାକୁ ଟିକେ ଅଲଗା ଲାଗୁଥିଲା। ତାପରେ ସିଟି ବନ୍ଦ ହେଇଯାଇଛି। ତାପରେ ତା ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ପ୍ରେସର୍ କୁକର୍ ଖୋଲି ଦେଇଛି। ଦେଖନ୍ତୁ କେମିତି ଫୁଟୁଛି ଟକମକ ଟକମକ ହେଇକି। ବହୁତ ସୁନ୍ଦର ବାସ୍ନା ହେଉଥିଲା। ବାସ୍ନା ଆଉ କଲର୍ରୁ ଜଣା ପଡ଼ିଯାଉଥିଲା ଯେ ମଟନ୍ଟା ବହୁତ ଟେଷ୍ଟ ହେଇଥିଲା ବୋଲି। ସତରେ ବି ମଟନ୍ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ତା କଲର୍ରୁ ଦେଖିକି ଜାଣିପାରୁଥିବେ ଯେ ମଟନ୍ର ଟେଷ୍ଟ କେମିତି ହେଇଥିଲା। ଆଉ ମଟନ୍ ବହୁତ ବଢ଼ିଆ ସିଝିଥିଲା। ଆଳୁ ତ ପୁରା ବହୁତ ସିଝି ଯାଇଥିଲା, ମଟନ୍ ବି ବହୁତ ବଢ଼ିଆ ସିଝି ଯାଇଥିଲା ଆଉ ବହୁତ ଟେଷ୍ଟି ମଟନ୍ ହେଇଥିଲା। ତା କଲର୍ ବି ବହୁତ ସୁନ୍ଦର କଲର୍ ଆସିଥିଲା। ବହୁତ ଦିନ ପରେ ଖିଆ ହେଲା ମଟନ୍। ଦୀର୍ଘ 2 ମାସ ପରେ, ଶ୍ରାବଣ ମାସ ଚାଲିଥିଲା, ତାପରେ ଯାଇକି ମଟନ୍ ଖିଆ ହେଇଥିଲା। ବର୍ଷା ହେଉଥିଲା ତ ବେଶୀ ଭଲ ଲାଗିଲା ମଟନ୍ଟା। ଏଠି ପରି କାନ୍ଦୁଛି ବାହାରକୁ ବୁଲିଯିବା ପାଇଁ। ଯେହେତୁ ବର୍ଷା ହେଉଛି, ଆମେ ତାକୁ